ତାଙ୍କ ଗର୍ବ ନାହିଁ, ମନରେ ଅହଂକାର ନାହିଁ, ଏବଂ ଗୋଟେ ଆମର ବହୁତ ସୁନ୍ଦର ସମ୍ପର୍କ ଗଢ଼ି ଉଠିଲା ସେଦିନ ଠାରୁ, କିନ୍ତୁ ତାଙ୍କୁ ଆମେ ବଞ୍ଚାଇ ପାରିଲୁନି। ୟାଠୁ ମାନେ କ'ଣ କୁହାଯିବ ତା ପାଇଁ? ଆପଣ କହୁଥିଲେ କି ଏକ ଘଣ୍ଟା ତଳେ ଆପଣ ତାଙ୍କ ପାଇଁ ପ୍ରଚାର କରୁଥିଲେ, ବର୍ତ୍ତମାନ ତାଙ୍କ ନିଧନରେ ଆପଣ ଶୋକ ପ୍ରକାଶ କରୁଛନ୍ତି। ବିଲକୁଲ, ଆମେ 3ଟାରେ ଆସିକି ଆମେ 2:30 ଫେରିଲୁ। 3ଟା ବେଳକୁ 2-4ଟା ଫୋନ୍ ଆସିଲା ଯେ ଭେରି କ୍ରିଟିକାଲ ବୋଲି, ଏବଂ ଅପୋଲୋ ସହ ଯୋଗାଯୋଗ କଲୁ। ଅପୋଲୋରୁ ଖବର ଆସିଲା ଯେ ହଠାତ୍ ରହିଗଲେ ବୋଲି, ବ୍ରିଦିଂ ଚାଲିଥିଲା, ହଠାତ୍ ରହିଗଲେ। ଏବଂ ଯେହେତୁ 3 ଦିନ ପୂର୍ବରୁ ଆମକୁ କହିଥିଲେ 30-40% ଅକ୍ସିଜେନ୍ ଲେଭେଲ୍ ଆସୁଛି, ତ ଏକ୍ସପେକ୍ଟେଡ୍ ଥିଲା ମେଡ଼ିକାଲ ସାଇନ୍ସ ଅନୁସାରେ। କିନ୍ତୁ ଆମେ ଭାବିଥିଲୁ ସେ ଫେରି ଆସିବେ ଏବଂ ପୁଣି ଥରେ ପ୍ରଚାର ମଇଦାନକୁ ଓହ୍ଲାଇବେ ଏବଂ କଂଗ୍ରେସ ଦଳକୁ ବିଜୟ ଲାଭ କରାଇବେ। ଆପଣ ଯେତେବେଳେ ପ୍ରଚାରକୁ ଯାଉଥିଲେ ସେତେବେଳେ ତାଙ୍କ ସ୍ୱାସ୍ଥ୍ୟବସ୍ଥା ସମ୍ପର୍କରେ ଆଲୋଚନା କରୁଥିଲେ? ମୁଁ ପର୍ସନାଲି କଣ୍ଟାକ୍ଟରେ ଥିଲୁ, ଆମେ ଆମ ଟିମ୍ ଯେଉଁ ବୁଲୁଥିଲୁ, ଆମେ ପର୍ସନାଲି କଣ୍ଟାକ୍ଟ ଥିଲୁ। ଟିକେ ଶଙ୍କା ଭିତରକୁ ଚାଲି ଯାଇଥିଲୁ ଯେ ଅକ୍ସିମିଟର ଅକ୍ସିଜେନ୍ ଲେଭେଲ 30-40 ରହିବା ମେଡ଼ିକାଲ ସାଇନ୍ସ ପାଇଁ ଗୋଟେ ବହୁତ ଭେରି କ୍ରିଟିକାଲକୁ ଯାଉଛି, ତ ଲାଇଫ୍ ସପୋର୍ଟ ସିଷ୍ଟମରେ ହିଁ ତାଙ୍କର ଜୀବନଟା ଚାଲିଥିଲା ତା ଅର୍ଥ। ଏବଂ କିନ୍ତୁ ଡକ୍ଟରମାନେ ବହୁତ ହେଲ୍ପଫୁଲ୍ ଥିଲେ, ମୁଁ ଧନ୍ୟବାଦ ଦେବି, ଡକ୍ଟରମାନେ ବହୁତ ହେଲ୍ପଫୁଲ୍ ଥିଲେ, କହିଲେ ଆମେ ଯେମିତି ହେଲେ ତାଙ୍କୁ ଠିକ୍ କରି ଘରକୁ ପଠାଇବୁ। ବ୍ୟକ୍ତିଗତ ଭାବେ ଆପଣ କେମିତି ଜାଣିଥିଲେ ତାଙ୍କୁ? ନା, ବ୍ୟକ୍ତିଗତ ଭାବେ ମୁଁ କହୁଥିଲି ଏବେ ଯେ ମୋର ସମ୍ପର୍କ 2011 ଉମରକୋଟ ଉପନିର୍ବାଚନ ଯେଉଁ ହୋଇଥିଲା ଜଗବନ୍ଧୁ ମାଝୀଙ୍କ ହତ୍ୟାକାଣ୍ଡ ପରେ, ସେଇଠି ସେ ଆମର ଗୋଟେ ପଞ୍ଚାୟତର PCC ଅବଜର୍ଭର ଥିଲେ ଏବଂ ଦାୟିତ୍ୱରେ ଥିଲେ। ମୁଁ ଯେହେତୁ ସେ ନିର୍ବାଚନର ପରିଚାଳନା ଦାୟିତ୍ୱ ମୋ ହାତରେ ଥିଲା, ତ କାବୁ ବାବୁ ପଞ୍ଚାୟତର ସମସ୍ତ ଦାୟିତ୍ୱ ନେଇଥିଲେ ଏବଂ ସେଇଦିନଠାରୁ ଆମର ଅତି ସୁନ୍ଦର ସମ୍ପର୍କ ଥିଲା ଏବଂ ଅତି ଭଦ୍ର ଏବଂ ସରଳ ବ୍ୟକ୍ତିତ୍ୱ ଛାଡ଼ିକି ପଳାଇଛନ୍ତି ଆଜି ଆମକୁ।